ଆଜି ଆମେ ଜାଣିବା ଯେ ରାକ୍ଷୀ କାହାକୁ ପ୍ରଥମେ ବାନ୍ଧିବା ଦରକାର। ତ ପ୍ରଥମେ ବିଘ୍ନନାଶ ଗଣେଶଙ୍କୁ ରାକ୍ଷୀ ବାନ୍ଧିବ। ଏହାଦ୍ୱାରା ଯେତେ ବାଧାବିଘ୍ନ ଆସିବ, ତାହା ସବୁ ଦୂରେଇ ଯିବ। ଦ୍ୱିତୀୟରେ ନିଜର ଇଷ୍ଟଦେବ ରାଧାକୃଷ୍ଣ, ଶିବ, ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରା, ଜଗନ୍ନାଥ, ହନୁମାନଙ୍କୁ, ଯିଏ ଯେଉଁ ଇଷ୍ଟଦେବଙ୍କୁ ମନେ କରୁଥିବ, ସେ ସେଇ ଇଷ୍ଟ ଦେବତାଙ୍କୁ ରାକ୍ଷୀ ବାନ୍ଧିବ। ଏହାଦ୍ୱାରା ଦୁଶ୍ଚିନ୍ତା, ମାନସିକ ଉଦ୍ବେଗ ଓ ଅଶାନ୍ତି ଦୂରେଇ ଯିବ। ତୃତୀୟରେ ଭାଇ ହାତରେ ଭଉଣୀ ବାନ୍ଧିବ। ଭାଇର ଦୀର୍ଘ ଜୀବନ କାମନା କରି, ଭାଇର ଉପରେ ବିପଦ ଆପଦ ନ ଆସୁ, ଏଇସବୁ ଭାବି ଇଚ୍ଛା କରି ନିଜର ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ଆଉ ରାକ୍ଷୀ ବାନ୍ଧିବା ମନ୍ତ୍ର ହେଉଛି, "ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର, ତେନ ତ୍ୱମପି ବଧ୍ନାମି, ରକ୍ଷା ମାଚର ମାଚଳ।" ଏହି ମନ୍ତ୍ର କହି ରାକ୍ଷୀ ବାନ୍ଧିବ। ଏହା କଲେ ଶୁଭ ହେବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।